ଚାଲନ୍ତୁ ଜାଣିବା ପୃଥିବୀ ପ୍ରସିଦ୍ଧ ଶ୍ରୀ ଜଗନ୍ନାଥ ଧାମ ପୁରୀ ମନ୍ଦିର ବିଷୟରେ କିଛି ରୋଚକ ତଥ୍ୟ, ଯାହା ଆମକୁ ଆଶ୍ଚର୍ଯ୍ୟ ଏବଂ ଚକିତ କରିଥାଏ। ଆଧୁନିକ ଯୁଗର ବିଜ୍ଞାନ ମଧ୍ୟ ଏହି ରହସ୍ୟର କାରଣ ଜାଣିବା ପାଇଁ ଅସମର୍ଥ ଅଟେ। ତେବେ ଚାଲନ୍ତୁ ଜାଣିବା। ସୁଦର୍ଶନ ଚକ୍ର ଯେଉଁ ଦିଗରୁ ଦେଖିଲେ ବି ଆପଣମାନଙ୍କୁ ସମ୍ମୁଖରେ ଦେଖିଲା ପରି ଲାଗିବ। ପୁରୀ ମନ୍ଦିରର ଶିଖରରେ କେବେ କୌଣସି ଚଢ଼େଇ କିମ୍ବା ଉଡ଼ାଜାହାଜ ଉଡ଼ିକି ଯାଇପାରି ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଭୋଗ ଲାଗି 9ଟି ଖୁଡ଼ୁଆ ଉପରେ ଉପରେ ରଖି ରୋଷେଇ କରାଯାଏ ଏବଂ ସବୁଠାରୁ ଉପରେ ଥିବା ଖୁଡ଼ୁଆରେ ପ୍ରଥମେ ଖାଦ୍ୟ ପ୍ରସ୍ତୁତ ହୋଇଯାଏ। ସମୁଦ୍ରର ଗର୍ଜନ କେବେ ମନ୍ଦିର ଭିତରେ ଶୁଭ ନାହିଁ। ସମୁଦ୍ର ଏତେ ପାଖରେ ଥାଇକି ବି ଏହା କିପରି ସମ୍ଭବ? ଏହି ମନ୍ଦିରର କେବେ ଛାଇ ପଡ଼େ ନାହିଁ। ପବନର ବିପରୀତ ଦିଗରେ ବାନା ଉଡ଼ିଥାଏ। ଗଙ୍ଗବଂଶର ରାଜା ଅନନ୍ତ ବର୍ମନ ଚୋଡ଼ଗଙ୍ଗଦେବ 1135 ଖ୍ରୀଷ୍ଟାବ୍ଦରେ ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଅନଙ୍ଗ ଭୀମ ଦେବ ଏହି ମନ୍ଦିର ନିର୍ମାଣ କାର୍ଯ୍ୟକୁ ଶେଷ କରିଥିଲେ। ମନ୍ଦିରରେ ଥିବା 22 ପାହାଚକୁ ଭାନୁଦେବ ନିର୍ମାଣ କରିଥିଲେ ଏବଂ ମେଘନାଦ ପାଚେରୀକୁ କପିଳେନ୍ଦ୍ର ଦେବ ନିର୍ମାଣ କରିଥିଲେ। ମନ୍ଦିର ସାମ୍ନାରେ ଥିବା ଅରୁଣ ସ୍ତମ୍ଭକୁ ନରସିଂହ ଦେବ ନିର୍ମାଣ କରିଥିଲେ, ଯାହାକି କୋଣାର୍କ ମନ୍ଦିର ସମ୍ମୁଖରେ ରହୁଥିଲା। କିନ୍ତୁ ସମୟକ୍ରମେ ଓଡ଼ିଶାକୁ ମରାଠାମାନେ ଆକ୍ରମଣ କରି ସମ୍ପୂର୍ଣ୍ଣ ଭାବେ ଓଡ଼ିଶାକୁ ଜିତି ଯାଇଥିଲେ ଏବଂ ତାଙ୍କ ଶାସନକାଳ ସମୟରେ ଗୁରୁ ବ୍ରହ୍ମଚାରୀ ଗୋସାଇଁ ଏହି ଅରୁଣ ଖମ୍ବକୁ ପୁରୀ ମନ୍ଦିରକୁ ନେଇ ଆସିଥିଲେ।